ଦିନକୁ ଦିନ ଚିନ୍ତା ବଢ଼ାଉଛି ଅଳିଆ। ରାଜଧାନୀ ଯେତେବେଳେ ସ୍ମାର୍ଟ ସିଟିର ମାନ୍ୟତା ଲାଭ କରିଥିଲା ସେତେବେଳେ ପରିମଳ ବ୍ୟବସ୍ଥାରେ ଏହା ଏକ ନମ୍ବର ଥିଲା, କିନ୍ତୁ ଆଜିର ଦିନରେ ଏହି ଆବର୍ଜନାକୁ ନେଇ ଚାରିଆଡ଼େ ଜନ ଅସନ୍ତୋଷ ଆରମ୍ଭ ହୋଇଛି। ଭୁଆଶୁଣି ଡମ୍ପିୟାର୍ଡ ବିବାଦ ଦିନକୁ ଦିନ ବଢ଼ୁଛି, ପଛେ କମିବାର ନାଁ ନେଉନାହିଁ। ଏନେଇ ଆଜି ବିଏମ୍ସିକୁ ନିଷ୍ପତ୍ତି ଶୁଣାଇପାରନ୍ତି ଦାରୁଠେଙ୍ଗବାସୀ। ଏଥିପାଇଁ ବିଏମ୍ସିର ଏକ ଚିଠି ଦାରୁଠେଙ୍ଗ ସରପଞ୍ଚଙ୍କ ପାଖରେ ପହଞ୍ଚିଛି। ଚିଠିରେ 200 ଟନ୍ କ୍ଷମତାର ଆବର୍ଜନା ପରିଚାଳନା ପାଇଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରାଯିବ। 2024 ସୁଦ୍ଧା 2 ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ଦର୍ଶାଯାଇଛି। ତେବେ ବିଏମ୍ସି ଦେଇଥିବା ପ୍ରସ୍ତାବକୁ ସରପଞ୍ଚ ଉପସ୍ଥାପନ କରିବା ବେଳେ ଲୋକେ ଏହାକୁ ବିରୋଧ କରି କୌଣସି ପରିସ୍ଥିତିରେ ଆବର୍ଜନା ପକାଇବାକୁ ଅନୁମତି ଦିଆ ନଯାଉ ବୋଲି କହିଥିଲେ। ତେବେ ସମସ୍ତଙ୍କ ମତକୁ ନଜରରେ ରଖି ବିଏମ୍ସିକୁ ଉତ୍ତର ଦିଆଯିବ। ବ୍ୟୁରୋ ରିପୋର୍ଟ, ANS ଓଡ଼ିଆ।